ମରୁଭୂମିରେ ଜଳ ଖୋଜିବାଟା କ'ଣ ବୁଦ୍ଧିମାନର କାମ? ମରୁଭୂମିକି ତୁମେ ଜଳ ଧରିକି ଚାଲ, କାହିଁ ସେଠି ଖୋଜାଖୋଜି କରିବ? ନେଇଥିବ ପାଣି ବୋଟଲ, ପିଆ ପିଇ କରିଦବ, ତା ମରୁଭୂମିକି ଦର୍ଶନ କରିକି ଆସ। ଏଇଟା ମରୁଭୂମିଟା, ଏଠି ପାଣି ବୋଟଲ ପାଖରେ ରଖ, ପାଣି ବୋଟଲ ପାଖ। ସେମିତି ଏଇ ଜଗତରେ ବଞ୍ଚିବାକୁ ହେଲେ ତୁମକୁ ସୁଖର ଯାହା କୁହନ୍ତି ଭଣ୍ଡାରକୁ ପାଖରେ ରଖିବାକୁ ପଡିବ। ସେଇଟା ହଉଛି ତ ଏଇ ମାଳି। ଆଉ ମାଳି ତ ମୋର ରହିଗଲା ଗାଡ଼ିରେ, ନହେଲେ ଦେଖିଥାନ୍ତି। ଆଉ ସେ ମାଳି ଆଉ ବାପା କିଛି ନାହିଁ, ବେକରେ ଗଳାରେ ମାଳି ପଡୁ ନା ହାତରେ ମାଳି। ଦେଖୁନାହାନ୍ତି କୋଉଠି ହଉଛି ଭକ୍ତର କଣ ହଉଛି? ଟଙ୍ଗାଉନି, ଟଙ୍ଗେଇଲେ ଅଡୁଆ, ଟଙ୍ଗେଇ ଦେଲେ ତ ଅସୁବିଧା। ସବୁବେଳେ ଦେଖିବେ ଆଗରୁ ସବୁ ଭକ୍ତମାନେ ଗଳାରେ ପକେଇବେ, ସବୁବେଳେ ଗଳା ମାଳି କୁହନ୍ତିନି, ଗଳା ହାତରେ ରହିବ ନା ଗଳାରେ ରହିବ। ଶୋଇଯାଉଛ ଯେତେବେଳେ, ଛାଡ଼ ତାକୁ ଟିକେ ଟଙ୍ଗା ଟଙ୍ଗି କରିଦେବା। ମୃତ୍ୟୁ ତ 6 ଘଣ୍ଟା ବଡି ରେଷ୍ଟ ନେଇଯାଉଛି, ହେଲେ ଆଉ ହୃଦୟରୁ ବାହାର କରିବୁ ନା। ସୁଖର ଭଣ୍ଡାର ସେଇଟା ରଖିଲେ ହିଁ ସୁଖ ମିଳିବ। ଆଉ କାହା କତିରୁ ଗୋଟେ ଆଶା କରିବା ନା ବୋକାମି ନା। ଏଇଟା ତ ବୁଝି ହବନି, ରାଜସିକ ଲୋକମାନଙ୍କୁ ବୁଝେଇ ହବନି। କଣ ଏଇଟା ଗୋଟେ ଏମିତିଆ କଥା, ଏଠି ସୁଖ କିଛି ନାହିଁ, ଏଠି ଏନ୍ଜୟମେଣ୍ଟ ନାହିଁ। ଯା ଭାଇ ଏନ୍ଜୟ କର, କର, ଦେଖ, ଦେଖି ଥରେ ଦେଖ। ଆତ୍ମାକୁ ତୁମେ ଚାହୁଁଛ ଏଇ ଜଗତରେ, ଜଡ଼ ଜଗତର ସୀମିତ ପରିବେଶ ଭିତରେ ତୁମେ ତାକୁ ସୁଖ ଦେବା ପାଇଁ, ଯିଏ ଅନନ୍ତ ରସର ଆଧାରରେ ବଞ୍ଚୁଛି, ବଞ୍ଚିବା ପାଇଁ ଇଚ୍ଛା ପ୍ରକାଶ କରୁଛି, ସେ ଭଗବାନଙ୍କର ଅଂଶ ନା, ତାକୁ ଏ ଜଗତରେ କଣ ସୁଖ ଦବ? ଜୀବ ତ ବୁଝିପାରେନି। କିନ୍ତୁ ଅସଂଯମତା, ଶରୀର ଚେତନା, ପ୍ରତିକୂଳ ପରିବେଶ ସବୁ ଆସିକି ପହଞ୍ଚିଯାଏ, ସେ ଆଉ ସହିପାରେ ନା। ନାଇଁ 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 ନାଇଁ, ମୋତେ ସଂସାର କରିବାକୁ ପଡ଼ିବ। ସଂସାର କରିବା ଭୁଲ ନୁହେଁ, କିନ୍ତୁ ସଂସାରରେ ଆବେଶ ରହିଯିବାଟା ଚରମ ଭୁଲ।